ଏମାନେ ନାରୀକି ଇଜ୍ଜତ ଦେଇ ଶିଖିନାହାନ୍ତି। ଏମାନେ କେବଳ ନାରୀକି ଉଲଂଘ କରିବା ଶିଖିଛନ୍ତି। ତୁ ସେ ଭାଷଣ ଆଜି ସବୁ ଗୀତାକୁ ସତ କଥା କହିବାକୁ ହବ, ତାହେଲେ ମୁଁ ଗୀତାକୁ ଡିଭୋର୍ସ କରିବି। କରିବୁ ତୁ ଡିଭୋର୍ସ କରିବୁ? ହେ ମା ଯା ତ ଲୁଗା ପଟା ସବୁ ବ୍ୟାଗରେ ଭର୍ତ୍ତି କରି ଦେ। ସେ ଡିଭୋର୍ସ କରିବା ପୂର୍ବରୁ ତା ବୋଉକୁ ତୁ ଡିଭୋର୍ସ ଫୋପାଡ଼ି ଦେ। ମୁଁ ତତେ ସାଙ୍ଗ ଅଛି, କିଛି ତୋର ଅସୁବିଧା ହବନି। ଯା ତମ ଭଳି ଚରିତ୍ରହୀନ ସ୍ତ୍ରୀ ଚାଲିଗଲେ ମୋର କିଛି ଜଣାଇସ ନାହିଁ। ତମ ଝିଅ ଏ ଘର ଛାଡ଼ି ଯିବା ଆଗରୁ ତାକୁ ସବୁ ସତ କଥା କହିବାକୁ ହବ। ସେଦିନ ସେ ଡାଲି ପାଖକୁ ଯାଇଥିଲା, ଆଉ ସେଠି ସବୁ କଣ ଘଟିଥିଲା ମୋ ଭଉଣୀ ସୁଦ୍ଧା ଡାଲି ପାଖକୁ ଯାଇନଥିଲା। ମୁଁ ବଞ୍ଚିଥାନ୍ତା ମୋ ଭଉଣୀ ଦେହରେ କଳଙ୍କର ଟିକା ଲାଗିଥାନ୍ତା। ଭାଇ ଏଇ ମୋ ସହିଥାନ୍ତି କେମିତି? ତାହେଲେ ମୋ ଭଉଣୀର ଇଜ୍ଜତ ବଞ୍ଚେଇବା ପାଇଁ ମୋ ସ୍ତ୍ରୀ ଅଲିଭା 50 ଲକ୍ଷ ଟଙ୍କା ଆରେଞ୍ଜ କରି ଡାନିକୁ ଦେଇଥିଲା। ଆଉ ସେଦିନ ମୋ ଭଉଣୀ ଗୀତା ମୋ ପାଖରେ ଥିଲା। ମୋ ଭଉଣୀ ଗୀତା ଗଙ୍ଗା ଜଳ ଭଳି ପବିତ୍ର। ତମେ ତାକୁ ଭୁଲ ବୁଝିବନି ଦିନ ଗୀତାକୁ ଭୁଲ ବୁଝି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ଓ ଭାଇ ଯେ ସବୁ ସତ କଥା କହୁଛନ୍ତି, ତାର କି ଚ୍ୟାଲେଞ୍ଜ ଅଛି? ଗୀତା ପ୍ରତି ମୋ ମୁଣ୍ଡ ଛୁଇଁ ନିୟମ କରି କହିବାକୁ ହବ। ଗୀତା ଗୀତା ଗୀତାକୁ କଣ ଡାକୁଛୁ? ପାରୁଛୁ ଯଦି ଭଗବାନକୁ ଡାକ। ଗୀତା ଶିବ ସେଦିନ ମୁଁ କୋର୍ଟରେ ମିଛ କହିଥିଲି ବୋଲି ତୁ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ ନା? ତତେ ନ୍ୟାୟ ମିଳିଲାନି ବୋଲି ତୁ ଅଫସୋସ କରୁଥିଲୁ ନା? ଶୁଣ ସମସ୍ତେ, ସେଦିନ ମୁଁ କମଳାକୁ ନ୍ୟାୟ ଦେବା ପାଇଁ ଅଦାଲତରେ ମିଛ କହିଥିଲି। ଡାକ୍ତର ଭୁଲ ରିପୋର୍ଟ ଦେଇଥିଲା, ପୋଲିସକୁ ଟଙ୍କା ଦେଇ ଚାର୍ଜସିଟ୍ ବଦଳ ଦେଇଥିଲା। ମୁଁ କୋର୍ଟରେ ସତ କହିଦେଇଥିଲେ କଣ ମିଲନ ରାୟକୁ ଫାଶୀ ହେଇଯାଇଥିଲା? ହୁଏତ କେସ୍ ଆଉ କିଛି ଦିନ ଯାଇଥାନ୍ତା, ଆହୁରି ଇନଭେଷ୍ଟିଗେସନ ହେଇଥାନ୍ତା, କେସ୍ ତଳ କୋର୍ଟରୁ ଉପର କୋର୍ଟକୁ ଯାଇଥାନ୍ତା। ସେଥିରେ ଦୋଷୀ ବୋଲି ସାବ୍ୟସ୍ତ ହେବା ପରେ ଅତି ବେଶୀରେ 7 ବର୍ଷ ଜେଲ୍ ହେଲା। କିନ୍ତୁ ମୁଁ କହିବି ମିଲନ ରାୟ ଯୋଉ ଅପରାଧ କରିଛି 7 ବର୍ଷ ଜେଲ୍ ତା ପାଇଁ ଉପଯୁକ୍ତ ନୁହଁ। ଦୁଷ୍କର୍ମକାରୀକୁ କି ଶାସ୍ତି ହେବା କଥା ସେ ବିଚାର କେବଳ ଦୁଷ୍କର୍ମ ପୀଡ଼ିତା ହିଁ କରିବ। କାରଣ ସେ ଜାଣିଛି ତାର କେତେ ବଡ଼ କ୍ଷତି ହେଇଛି, ସେ କେତେ ବଡ଼ ମାନସିକ ଯନ୍ତ୍ରଣା ପାଇଛି। ତେଣୁ ବିଚାର ତୁ କର ଗଙ୍ଗା। ମିଲନ ରାୟ କି ଶାସ୍ତି ପାଇବା କଥା ସେ ବିଚାର ତୁ କର। ବନ୍ଧୁ କଲେ ମିଲନ ରାୟକୁ ଗୁଳି କର। नहीं छोटा नहीं नहीं, मो मिलन को तू मारना। मो ताको संस्कार सिखेनी, तेरे सब भूल बोल। तू मत मार दूंगा, तू मत मार। आनंद शंकर ମୁଁ କହିଥିଲି ନା ତୁ ଭଳି ଅନ୍ଧ ଧୃତରାଷ୍ଟ୍ରମାନେ କେବଳ ଦୁର୍ଯୋଗ ଦୁଃସାହସ ଭଳି ପୁଅକୁ ଜନ୍ମ ଦିଅନ୍ତି, ଯୋଉମାନେ କେବଳ ଦଣ୍ଡ ପାଇବା ଦରକାର। ମାର ଗଙ୍ଗା, ମିଲନ ରାୟକୁ ଗୁଳି ମାର। ଆମେ ବରଂ ପାପୀ ହବା, ହେଲେ ଦୁନିଆ ଜାଣ ଗରିବ ମାନଙ୍କର ବି ଇଜ୍ଜତ ଅଛି।
ଶାଢ଼ୀ ସିନ୍ଦୁର ପିନ୍ଧି ଅୟ ସୁଲକ୍ଷଣୀ ହେଇ ତା ବାପ ଘର ହେଇଯା